ସୁପ୍ରଭାତମ୍, ନମ ନମଃ। ପିଲାମାନେ ଦେଖ, ମୋ ଆଗରେ କିଛି ମୁଁ ପତ୍ର ରଖିଛି, ବିଭିନ୍ନ ପ୍ରକାର ପତ୍ର ରଖିଛି। ଏ ହେଲା ଭେସୁଙ୍ଗା ପତ୍ର, ହେଲା ପିଜୁଳି ପତ୍ର, ଏସବୁ ଔଷଧ ପତ୍ର ବି ବିଦ୍ୟାଳୟରେ ଗୁରୁଜୀ ଦେଖେଇଥିଲେ। ତୁମମାନଙ୍କ ପାଖକୁ ଭିଡିଓ ପଠା ହେଇଥିଲା, ଦେଖିଥିବ। ଏ ହଉଛି ବେଲପତ୍ର, ଇଏ ହଉଛି ନିମପତ୍ର, ଆଉ ଇଏ ହଉଛି ତୁଳସୀ ପତ୍ର। ଦେଖୁଛ ତ? ଏବେ ଏଇ ପତ୍ରର ସବୁ କେମିତି ବାସ୍ନା, ଆର ଉପକାରିତା ତ ଜାଣିଛ, ଔଷଧୀୟ ଗୁଣ ଅଛି। ଏ ପତ୍ର ଖାଇଲେ ବିଭିନ୍ନ ପ୍ରକାରର ରୋଗ ଭଲ ହେଇଥାଏ। ଏ ବିଷୟରେ ତୁମର ପାଠ ପଢା ଯାଇଛି ପୂର୍ବରୁ। ଏବେ ଏଇ ପତ୍ରକୁ ମୁଁ ଆଜି କେବଳ ଶୁଙ୍ଘେଇବି। ମୁଁ ଏଠି ଶୁଙ୍ଘୁଛି, ଆଉ ତୁମେ ତୁମ ବାଡ଼ିରୁ ପତ୍ର ତୋଳିକି ଆଣିକି ମାମାଙ୍କ ତୋଳିବେ, ଭଲ ଭାବରେ ତାକୁ ଧୋଇବ, କାରଣ ଧୂଳି ଲାଗିଥିବ ନାକ ବାଟେ, ସେ ଧୂଳି ଗୁଡା ଯିବ। ପତ୍ରକୁ ପରିଷ୍କାର ଭାବେ ଧୋଇବ, ତାକୁ ପାଣି ଛାଡିଗଲା ପରେ ବାହାର କରିବ। ଦେଖ, ସବୁ ପତ୍ରର ବିଭିନ୍ନ ପ୍ରକାର ବାସ୍ନା ଥାଏ। ମୁଁ ଯେତିକି ପତ୍ର ଆଜି ଆଣିଛି ତମକୁ ଦେଖଉଛି। ଇଏ ହଉଛି ବେଲପତ୍ର। ବେଲପତ୍ରକୁ ଏଇନା ଛିଣ୍ଡେଇଲି, ଟୁକୁଡୁ ଟୁକୁଡୁ କରିଦେଲି, ତାକୁ ବି ଦଳି ମଳିଦେଲି। ମଳିଦେଲେ ତା ରସଟା ବାହାରେ, ତାର ବାସ୍ନାଟା ଜଣା ପଡିବ କେମିତି ବାସ୍ନା ହଉଛି। ବଢିଆ ବାସ୍ନା ହଉଛି। ଇଏ ଗୋଟେ ପ୍ରକାର ବେଲପତ୍ର ଗଲା, ବେଲପତ୍ର ବାସ୍ନା। ପୁଣି ଏବେ ମୁଁ ତୁମକୁ ତୁଳସୀ ପତ୍ର ଦେଖୁଛ, ହେଲା ତୁଳସୀ ପତ୍ର। ଏ ପତ୍ରକୁ ଛିଣ୍ଡେଇଲି, ଆକୁ ସେମିତି ଦଳି ଦଳି ଦେଲି, ତା ରସ ବାହାରିଲା, ବଢିଆ ବାସ୍ନା ହଉଛି। ଏମିତି ଶୁଙ୍ଘିବ, ଦେଖିବ ଆର ବି ଗୋଟେ ବେଲପତ୍ର ଗୋଟେ ପ୍ରକାର ବାସ୍ନା ହଉଥିଲା, ଆର ବି ଗୋଟେ ପ୍ରକାର ବାସ୍ନା ହଉଛି। ସେମିତି ଆଉ ଗୋଟେ ପତ୍ର ଶୁଙ୍ଘେଇବି। ବେଲ ଗଲା, ତୁଳସୀ ଗଲା, ଏବେ ନିମ୍ବ ପତ୍ର। ବୁଝୁଛ? ଏ ପତ୍ରକୁ ଛିଣ୍ଡେଇବ, ଦଳି ଦେଲେ, ଛିଣ୍ଡେଇ ଦେଇକି ଦଳି ଦେଲେ ତାର ରସ ବାହାରିବ, ତାର ବାସ୍ନାଟା ଭଲ ବାହାରିବ। ତାପରେ ଦଳିଦବା। ଏଇ ପତ୍ରର ବି ବାସ୍ନା ଆଉ ଗୋଟେ ପ୍ରକାର, ପିତା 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 ପିତା। ନିମ ପାଟିକୁ ପିତା ଲାଗେ, ନିମ ତେଲ ବି ସେମିତି ପିତା ବାସ୍ନା ହୁଏ। ନିମକୁ, ନିମ ପତ୍ରକୁ ଖାଇଲେ ପାଟିକୁ ପିତା ଲାଗେ, ନିମ ତେଲ ବି ପିତା ବାସ୍ନା ହୁଏ। ଆଉ ନିମ ପତ୍ରକୁ ଏମିତି ଦଳିକି ଶୁଙ୍ଘିଲେ ବି ସେମିତି ବାସ୍ନା ହଉଛି। ନିମ ପତ୍ରର ଆଉ ଗୋଟେ ପ୍ରକାର ବାସ୍ନା ହଉଛି। ସବୁ ପତ୍ରର ସମାନ ବାସ୍ନା ନୁହେଁ, ଅଲଗା ଅଲଗା ପତ୍ର। ଦେଖ, ଇଏ ହଉଛି ଭେରସୁଙ୍ଗ ପତ୍ର। ବୁଝିଲ? ଏ ଭେରସୁଙ୍ଗ ପତ୍ରକୁ ସେମିତି ଦଳିକି ଶୁଙ୍ଘିବା। ମାମା ଡାଲିରେ ଫୁଟଉଥିବେ, ବଢିଆ ବାସ୍ନା ହଉଥିବ ଡାଲିଟା। ବଢିଆ ବାସ୍ନା ହଉଛି। ଏମିତି ବି ଆକୁ ବି ଶୁଙ୍ଘିବା, ହେଲା। ଆଉ ଗୋଟେ ପତ୍ର ଆଣିଛି। ଦେଖ, ପତ୍ରକୁ ଯେତେବେଳେ ଦଳିକି ଶୁଙ୍ଘୁଛେ, ଏମିତି ଆଉ ଗୋଟେ ପାତ୍ରରେ ରଖିବା, ତଳେ ପକେଇବାନି। ତଳେ ପକେଇଲେ ଅପରିଷ୍କାର ହବ। ଆଉ ବେଲପତ୍ର, ତୁଳସୀ ପତ୍ର ହେଉଛି ଠାକୁରଙ୍କ ପତ୍ର, ତେଣୁ ତଳେ ପକେଇଲେ ଆମେ ପାଦରେ ମାରିବା। ତେଣୁ ଆଉ ଗୋଟେ ପାତ୍ରରେ ରଖିବା, ତାକୁ ନେଇକି ଅଲଗା ଜାଗାରେ କୋଉଠି ଗଛ ଉପରେ ଢାଳିଦବା। ଦେଖ, ଇଏ ହଉଛି ପିଜୁଳି ପତ୍ର। ଏ ପତ୍ର ତ ସମସ୍ତଙ୍କ ବାଡ଼ିରେ ଥିବ। ଏ ପତ୍ରକୁ ବି ସେମିତି ଏଇ ପତ୍ର ବି ବଢିଆ ବାସ୍ନା ହଉଛି। ମୁଁ ଏଠି ଦେଖେଇଲି, ନିମ୍ବ ପତ୍ର ତାର ବାସ୍ନା ଅଲଗା ହେଲା, ପିଜୁଳି ପତ୍ର ତାର ବାସ୍ନା ଅଲଗା, ଭେସୁଙ୍ଗା ପତ୍ର ତାର ବାସ୍ନା ଅଲଗା, ତୁଳସୀ ପତ୍ର ତାର ବାସ୍ନା ଅଲଗା। ଏମିତି ସବୁ ପତ୍ର ବିଭିନ୍ନ ବିଭିନ୍ନ ପ୍ରକାର ବାସ୍ନା, ଆଉ ବଢିଆ ବାସ୍ନା ବି ହଉଛି। ସେମିତି ଲେମ୍ବୁ ଗଛ ଯଦି ଥିବ ବାଡିରେ, ଲେମ୍ବୁ ପତ୍ର ଛିଣ୍ଡେଇକି ଆଣିକି ଶୁଙ୍ଘିବ, କେତେ ସୁନ୍ଦର ବାସ୍ନା ହଉଥିବ ଲେମ୍ବୁ ପତ୍ରର ବି। ଆମ୍ବ ପତ୍ର ବି ଛିଣ୍ଡେଇକି ଦଳିବ, ତାର ବି ବାସ୍ନା। ପତ୍ର ଶୁଙ୍ଘିକି, ଆମେ ପତ୍ରକୁ ନ ଦେଖିକି ଦଳିକି ଏମିତି ଶୁଙ୍ଘିଲେ ବି ଆମେ ଜାଣିପାରିବା ଏଇଟା କୋଉ ପତ୍ର। ବୁଝିପାରିଲ? ରହୁଛି, ନମସ୍କାର।